ଆଉ ଟିକେ ଦଉନ କେତେ ରଖିଛି ସିଏ କାଇ ପାଣି ଆନେ ନା ପାଣି ନେନା ସେ ଖାଲି ରହିଥା ଟିକେ ରହିଥା ଚିହ୍ନିଛୁ ମତେ ତତେ ଡାକିଛି କଣ ଏଇ ହିସାବରେ ତମେ କହିଲେ ଆଉ ଟିକେ କରିବୁ ସେ ଟେକି ପାରୁନାହାନ୍ତି କାହାକୁ କୋବିଟା ଛଣା ହୁଏ ରେ ଏଟାକୁ କାଇଁ ରଖିଛୁ ଦେ ପୂଜା ଦେ ଲଙ୍କା ଦେ ଦେ ନିଅ ବାଟି ଦବୁ ଟିକେ ଗୋଟେ କାମ ନ କରିକି ଚାରି ମାସ ମାଡ଼ିବୁ କିଏ କାହିଁ ଜାଣିଥିଲା ନା ତଳେ କୋବି ଅଛି ଏଇଠି ଯଦି ହେଇଥାନ୍ତା କେତେ ବଢିଆ କଲର ହେଇଥାନ୍ତା କହିଲେ ବା ଲଙ୍କା ଗୁଣ୍ଡ କାଶ୍ମୀର ଗରମ ପାଣି ପାଣି ନେଇ ମୋ ପାଖରେ କଟିଛି जीरा गायत्री अच्छा दीटा मिस सियाड़े तो तोर ना यार मत तोर तीन जन खाई अधा अधा फटिंग ढाल दे ମୁଁ ଦେଖେ ଆମର କଣ ନା ମୁଁ କଣ ପଇଲା ନା କଣ କରୁଛ ବହୁତ ଆଇଲା ଦେଖା ଲୁଣ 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 हां अंदर बसे ना दादा भूली अंदर बसे ना लाइट हो नहीं तार एक्चुअली मैंने होन ना तो सेति पे तार सहित मैंने कथा है होन देसी घी आउ को बड़े ग्रीन ग्रीन है ऊपर से मत
ସେଇଠି ତରକାରୀ ଦେବ ମଝିରେ ମଝିରେ ସେଇଠି ହଉ ସେଇଠି ହଉନୁ ସେଇଠି ହଉ ଏଇ ନାନୀ ଯା ତମେ ଯା ମ 100 ଖଣ୍ଡେ ତେଲ ଥିଲା ଆଳୁ ନାହିଁ କିଲୋ ଡାଲମାରେ ଆଳୁ ନାହିଁ ସମସ୍ତଙ୍କୁ ଆଉ ଦେଲି ବେଳେ ଦେବି ନବ ଜାଣିବା ଦରକାର ଆଉ ଟିକେ ଦଉନ କେତେ ରଖିଛି